ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣା। ବାର୍ କାଉନସିଲ ଅଫ୍ ଇଣ୍ଡିଆ ଗଠନ କଲା ଫେକ୍ ଫାଇଣ୍ଡିଂ ଟିମ୍। ତଦନ୍ତ କରି 15 ଜାନୁଆରୀ 2023 ସୁଦ୍ଧା ରିପୋର୍ଟ ପ୍ରଦାନ କରିବେ। ସମ୍ବଲପୁର ଜିଲ୍ଲା ଓକିଲ ସଂଘର 54 ଜଣ ଓକିଲଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଓକିଲାତି କରିବା ପାଇଁ ଅନୁମତି ଦେଲା ବାର୍ କାଉନସିଲ ଅଫ୍ ଇଣ୍ଡିଆ। ନିଲମ୍ବିତ 54 ଜଣ ଓକିଲଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। କାଉନସିଲ ଅଫ୍ ଇଣ୍ଡିଆ ସମ୍ପାଦକଙ୍କ ନିକଟରେ 15 ଫେବୃଆରୀ 2023 ସୁଦ୍ଧା ନିଜର ପକ୍ଷ ରଖିବ। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଳୟ ଭୋଇ। ମଳୟ, ବର୍ତ୍ତମାନ ବାକି 14 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ବର୍ତ୍ତମାନ ନିଜର କାମ ଜାରି ରଖିବେ, ଏ ନେଇକି ମଧ୍ୟ ନିର୍ଦ୍ଦେଶ ଆସିଗଲାଣି, ତେବେ କ'ଣ ଅଧିକ ସୂଚନା ରହୁଛି? ନିଶ୍ଚିତ ପକ୍ଷେ ଦେଖନ୍ତୁ ଚିନ୍ମୟ ଜୀ, ବଡ ଆପତ୍ତିକର ଖବର ସମ୍ବଲପୁର ଓକିଲ ବାରପୁର ଓକିଲ ମାନଙ୍କ ପାଇଁ ଯେ ଯେତେବେଳେ ଆପଣ ଜାଣିଥିବେ ଭାରତରେ ଯେଉଁ ହିସାବରେ ଯେଉଁ ସଙ୍ଗୀନ ପରିସ୍ଥିତି ଉପୁଜିଥିଲା, ଉତ୍ତେଜନା ହୋଇଥିଲା, କୋର୍ଟ ଭିତରେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଥିଲେ, କିନ୍ତୁ ଏ ଘଟଣାକୁ ଦୃଷ୍ଟିରେ ରଖି ବାର୍ କାଉନସିଲ ଅଫ୍ ଇଣ୍ଡିଆ ପାଖାପାଖି ସମ୍ବଲପୁର ବାର୍ ଆସୋସିଏସନରେ ଯେତେ ଜଣ ଥିବା ଆଇନଜୀବୀ ସମସ୍ତଙ୍କୁ ଗୋଟେ ପ୍ରକାର ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯାଇଥିଲା, କିନ୍ତୁ ଯାହା ନିଷ୍ପତ୍ତି ପୁଣି ନିଆଯାଇଛି, ଯେତେବେଳେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ପୁଣି ନିଷ୍ପତ୍ତି ନେଇଛନ୍ତି, ପାଖାପାଖି ଏ ଘଟଣାରେ ସମ୍ପୃକ୍ତ ଥିବା 54 ଜଣ ଓକିଲଙ୍କ ବ୍ୟତୀତ ଅନ୍ୟ ଓକିଲଙ୍କ ଲାଇସେନ୍ସକୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ତାକୁ କାର୍ଯ୍ୟକ୍ଷମ କରାଯାଇଛି। ଆପଣ ଦେଖନ୍ତୁ ଏଇ ଯେଉଁ 54 ଜଣ ରହିଛନ୍ତି ଆଇନଜୀବୀ, ଏମାନେ ପ୍ରଥମ କରି ଆପଣ କହିଛନ୍ତି 12 ତାରିଖ ଘଟଣା ଘଟିଥିଲା। ଏ 12 ତାରିଖ ଘଟଣାରେ ପ୍ରଥମେ 29 ଜଣ ଆଇନଜୀବୀଙ୍କ ଲାଇସେନ୍ସ କ୍ୟାନସଲ ହେଇଥିଲା, ପରବର୍ତ୍ତୀ ସମୟରେ 14 ଜଣ, ଆଉ ଗତକାଲି ସନ୍ଧ୍ୟାରେ ମଧ୍ୟ ଆଉ 11 ଜଣ, ମୋଟ 54 ଜଣ ଓକିଲଙ୍କ ଲାଇସେନ୍ସ ବର୍ତ୍ତମାନ ସମୟରେ ରଦ୍ଦ ରହିଛି। କିନ୍ତୁ ଇଏ ସବୁଠୁ ବଡ଼ କଥା ହେଲା କାହିଁକି ନା, ଯେଉଁ 54 ଜଣ ଆଇନଜୀବୀ କଥା କହୁଛି, ଏ 54 ଜଣ ଆଇନଜୀବୀ ଏ ଘଟଣାରେ ସମ୍ପୃକ୍ତ ଥିବା, ଯାହା ଗୋଟେ ପଟେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ସ୍ପଷ୍ଟ କରି ତାଙ୍କ ଲାଇସେନ୍ସକୁ ବର୍ତ୍ତମାନ ସମୟରେ ରଦ୍ଦ କରିଛି। ତ ଏଇ ଘଟଣାରେ ପୁରାପୁରି ତଦନ୍ତ କରି ଏକ 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ବାର୍ କାଉନସିଲ ଅଫ୍ ଇଣ୍ଡିଆ। ଏଇ 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଇଏ ପୁରାପୁରି ଘଟଣାର ତଦନ୍ତ କରିବେ, ବା ଏ ଘଟଣାରେ ଏଇ ଯେଉଁ ଓକିଲଙ୍କ ଆନ୍ଦୋଳନ ଥିଲା ଏହାଙ୍କ ପଛରେ କିଏ ରହିଛି, ଏହାକୁ କିଏ ପ୍ରବଚନ ଦେଉଛି, ଇଏ ତମାମ ଉପରେ ଛାନଭିନ କରି ଏକ ରିପୋର୍ଟ ପ୍ରସ୍ତୁତ କରି ବାର୍ କାଉନସିଲ ଅଫ୍ ଇଣ୍ଡିଆ ପାଖରେ ମଧ୍ୟ 2023 ଜାନୁଆରୀ 15 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବେ। ଅନ୍ୟପଟେ ଯେଉଁ 54 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି, ବା ଏମାନେ ମଧ୍ୟ ନିଜର ପକ୍ଷ ରଖିପାରିବେ 15 ଫେବୃଆରୀ 2023 ସୁଦ୍ଧା, କାହିଁକି ନା ଏତେବେଳେ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜାଣିଥିବେ ସୁପ୍ରିମକୋର୍ଟ ଗୋଟିଏ ପଟେ ମଳୟ କଥା ହେଉଛି ଯେ ଗତକାଲି ଆପଣ ଜାଣିଥିବେ ଯେମିତିକି ପଶ୍ଚିମ ଓଡ଼ିଶାର ସାଂସଦମାନେ ମଧ୍ୟ ଗତକାଲି ପ୍ରେସମିଟ୍ କରିଥିଲେ, ଏବଂ ସେ ପ୍ରେସମିଟ୍ରେ କହିଥିଲେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସବୁ ଘଟଣା ଘଟିଛି ଏଥିପାଇଁ ରାଜ୍ୟ ସରକାର ଦାୟୀ, ଏବଂ ତୁରନ୍ତ ଯେଉଁ ଆଇନଜୀବୀମାନଙ୍କର ସବୁ ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯାଇଛି ତାକୁ କାର୍ଯ୍ୟକ୍ଷମ କରାଯାଉ, ଏ ନେଇକି ମଧ୍ୟ ସେ ଅପିଲ୍ କରିଥିଲେ ଏବଂ ପ୍ରେସମିଟ୍ରେ ମଧ୍ୟ କହିଥିଲେ, ଇଏ ତାର ପ୍ରଭାବ କି? ଦେଖନ୍ତୁ ଆପଣ ଜାଣିଥିବେ ଚିନ୍ମୟ ଜୀ, ଯେତେବେଳେ ଯେଉଁ ପାଖାପାଖି ସମ୍ବଲପୁର ବାର୍ ଏକ୍ସପ୍ରେସରେ 1600ରୁ ଉର୍ଦ୍ଧ ଆଇନଜୀବୀଙ୍କ ଲାଇସେନ୍ସ ବାତିଲ ହେଇଥିଲା, କିନ୍ତୁ ଏବେ 54 ଜଣ ବ୍ୟତୀତ ଅନ୍ୟ ସମସ୍ତଙ୍କ ଲାଇସେନ୍ସ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ ନିଜେ 5 ଜଣ ସାଂସଦ ମଧ୍ୟ ସିଧାସଳଖ ଅଭିଯୋଗ ଆଣୁଥିଲେ ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାର, କାହିଁକିନା ଯେଉଁ ଆଡଭୋକେଟ୍ ଜେନେରାଲ ରହିଛନ୍ତି ଓଡ଼ିଶା ସରକାରଙ୍କ ବା ହାଇକୋର୍ଟଙ୍କ, ଏ ଆଡଭୋକେଟ୍ ଜେନେରାଲ କୋର୍ଟ ନା କୋର୍ଟ ସୁପ୍ରିମକୋର୍ଟ ଯେଉଁ ତଥ୍ୟ ରଖିବା କଥା, ତଥ୍ୟରେ ସଠିକ ସଂଖ୍ୟାର ତଥ୍ୟ ନ ରଖିଥିବା ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସିଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆସିଥିଲେ, କାହିଁକି ନା ସୁପ୍ରିମକୋର୍ଟ ସିଧାସଳଖ ମନା କରିଥିଲେ ଯେ କୌଣସି ହାଇକୋର୍ଟ ବାଇ ସ୍ଥାପନ ହେବନି। ଅନ୍ୟପଟେ ଆପଣ ଜାଣିଥିବେ ନିଜେ ସାଂସଦ ସୁରେଶ ପିଆରୀ, ଭଗତସିଂହ ସୁରେଶ ପିଆରୀ ବିଲକୁଲ ମଳୟ, ବର୍ତ୍ତମାନ 54 ଜଣ ଓକିଲଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି, ଏବଂ 54 ଜଣଙ୍କ ଛଡ଼ା ବାକି ସମସ୍ତଙ୍କର ବର୍ତ୍ତମାନ ଲାଇସେନ୍ସକୁ କାର୍ଯ୍ୟକ୍ଷମ କରାଯାଇଛି, ଆଉ ଏ 54 ଜଣ ବର୍ତ୍ତମାନ କାରଣ ଦର୍ଶା ନୋଟିସ୍ ଜାରି କରିବେ। କାଉନସିଲ ଅଫ୍ ଇଣ୍ଡିଆ ସମ୍ପାଦକ ନିକଟରେ 15 ଫେବୃଆରୀ 2023 ସୁଦ୍ଧା ନିଜର ପକ୍ଷ ରଖିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମଳୟ ଭାଇ ଆମ ପ୍ରତିନିଧି ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଇଥିଲେ।